ଗୋଟିଏ ବାଳକ ଏବଂ ଯାଦୁଇ କମଳାର କାହାଣୀ। ଥରେ ଏକ ଗାଁରେ ସୋନୁ ନାମକ ଏକ ଛୋଟ ପିଲା ରହୁଥିଲା। ସେ ଭ୍ରମଣ ଏବଂ ନୂତନ ଜିନିଷ ଶିଖିବାକୁ ବହୁତ ଭଲ ପାଉଥିଲେ। ଦିନେ ସେ ଜଙ୍ଗଲରେ ବୁଲୁଥିବା ସମୟରେ ଏକ ଯାଦୁକରୀ କମଳା ଗଛ ଦେଖିଲେ। ସେହି ଗଛ ଅନ୍ୟ ଗଛଠାରୁ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଥିଲା। ଯେତେବେଳେ ସୋନୁ ଏକ କମଳାର ସ୍ୱାଦ ଚାଖନ୍ତି, ସେତେବେଳେ ସେ ତାଙ୍କ ଭିତରେ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରନ୍ତି ଏବଂ ତାଙ୍କ ମନ ପୂର୍ବ ଅପେକ୍ଷା ଅଧିକ ତୀକ୍ଷ୍ଣ ହୋଇଯାଏ। ସୋନୁ ନିଜ ଲାଭ ପାଇଁ ସେହି ଯାଦୁକରୀ କମଳା ବ୍ୟବହାର କରିବା ଆରମ୍ଭ କଲେ। ସେ ସବୁକିଛି ଆଗରୁ ଜାଣିଥିବେ ଏବଂ ପ୍ରତ୍ୟେକ କଠିନ ପ୍ରଶ୍ନର ସମାଧାନ କରିବେ। ଲୋକମାନେ ତାଙ୍କ ପ୍ରତିଭା ଦେଖିବା ପାଇଁ ଦୂରଦୂରାନ୍ତରୁ ଆସୁଥିଲେ। ସମୟ ଗଡ଼ିବା ସହିତ ସୋନୁଙ୍କ ଶକ୍ତି ହ୍ରାସ ପାଇଲା। ଗଛରେ ଥିବା କମଳାର ଉଜ୍ଜ୍ୱଳତା ମଧ୍ୟ ହ୍ରାସ ପାଉଥିଲା ଏବଂ ଧୀରେ ଧୀରେ ସେମାନଙ୍କର ଶକ୍ତି ମଧ୍ୟ ଶକ୍ତି ହରାଉଥିଲେ। ଖୁବ୍ ଶୀଘ୍ର ସୋନୁ ହୃଦୟଙ୍ଗମ କଲେ ଯେ ସେ ନିଜର ପ୍ରତିଭାକୁ ଅବହେଳା କରି ଯାଦୁକରୀ କମଳାର ଶକ୍ତି ଉପରେ ଅତ୍ୟଧିକ ନିର୍ଭରଶୀଳ ହୋଇଥିଲେ। ସୋନୁ ନିଜର ଭୁଲ ବୁଝି ପୁଣି ଯାଦୁକରୀ କମଳା ଗଛ ଫେରିଗଲେ। ସେ ଲୋଭୀ ପ୍ରକୃତି ପାଇଁ କ୍ଷମା ମାଗନ୍ତି ଏବଂ ନିଜର ଦକ୍ଷତାକୁ ଭଲରେ ବ୍ୟବହାର କରିବାକୁ ପ୍ରତିଜ୍ଞା କରନ୍ତି। ତାପରେ ହଠାତ୍ ଗଛର ଅବଶିଷ୍ଟ କମଳା ପୁଣି ଉଜ୍ଜ୍ୱଳ ହୁଏ। ସେହି ଦିନଠାରୁ ସୋନୁ ବୁଝିଗଲେ ଯେ ପ୍ରକୃତ ଶକ୍ତି ଆମ ଭିତରେ ଅଛି ଏବଂ ଆମେ କେବଳ ନିଜ ଦକ୍ଷତା ଏବଂ ପ୍ରତିଭା ବ୍ୟବହାର କରି ଦୁନିଆରେ ପରିବର୍ତ୍ତନ ଏବଂ ସୁଖ ଆଣିପାରିବା। ସଫଳତା ପାଇବା ପାଇଁ ଆମେ କୌଣସି ଯାଦୁ କିମ୍ବା ବାହ୍ୟ ଶକ୍ତି ଉତ୍ସ ଉପରେ ନିର୍ଭର କରିବା ଉଚିତ ନୁହେଁ, ବରଂ ଆମର ସାମର୍ଥ୍ୟ ବୃଦ୍ଧି ଉପରେ ଧ୍ୟାନ ଦେବା ଉଚିତ ଏବଂ ବିଶ୍ୱରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଏହାକୁ ବ୍ୟବହାର କରିବା ଉଚିତ।